말한 수다. 물었던 기사에 그래요, 뭐. 아직 멀건 질라 라디바시 세무라이 많은 걸 더 어둡게 할 바이. 아마 진짜 그리시노. 비빈나 소마이래. 견더 소르카고 두 소르카고 원투. 아직 라디바시 많은 걸 비카스 민몬테 जो प्रकार सरकारन को तरफ योजना चली छ तार सुफल से आदिवासी संप्रदाय को व्यक्ति विशेष मानो को मिलु छ कि नहीं ताको तर्जमा करबा पई हम मयूरभ जिल्ला रो विभिन्न सचेतन आदिवासी युव एवं जो माने ए विषय चिंता करंती तांको नै एक बैठक बसतला निश्चित हमरे आज हमें ए सारमर्मर उपनीत हेलु जे विभिन्न समय रे भारत वर्ष रे जो आदिवासी भाई भणी माने बसवास करछन्त एवं तद्रु ओडिसा रे मध्ये जो आदिवासी भाई भणी माने बसवास करछन्त तांकर विकास निमन्ते जो योजना करा जाउछि तहा सटीक भाबरे तांको पाखरे पहुँचि परबे विभिन्न समय रे आदिवासी मानकर हक एवं अधिकार सब्यस्त करिवा पई ସେମାନେ ସକ୍ଷମ ନୁହନ୍ତି ତେଣୁ ଆଜି ଯେଉଁମାନେ ବି ଶିକ୍ଷିତ ବର୍ଗ ଏବଂ ସଚେତନ ଆଦିବାସୀ ଭାଇ ଓ ଭଉଣୀମାନେ ଅଛନ୍ତି ସେମାନେ ନିଶ୍ଚିନ୍ତ କଲେ ଯେ ଏକ ସଙ୍ଗଠନ ମାଧ୍ୟମରେ ଆଦିବାସୀମାନଙ୍କର ସୁରକ୍ଷା ନିମନ୍ତେ ଆମେ ଚେଷ୍ଟା କରିବୁ ତେଣୁ ଆଜି ମୁଁ ବହୁତ ଖୁସି ଯେ ଆଜି ଏ ବାମନଘାଟି ସହରୀ ଯୋଜନା ଅନ୍ତର୍ଗତ ବିଭିନ୍ନ ବ୍ଲକ ଅଞ୍ଚଳରୁ ମଧ୍ୟ ଆମର ସଚେତନ ବ୍ୟକ୍ତି ବିଶେଷ ଯେଉଁମାନେ ଆଦିବାସୀ ପାଇଁ ଚିନ୍ତା ବ୍ୟକ୍ତ କରନ୍ତି ସେମାନେ ଆସିକରି ପହଞ୍ଚି ଆଦିବାସୀର ସାମାଜିକ ଆଦିବାସୀମାନଙ୍କର ଶିକ୍ଷା ଆଦିବାସୀମାନଙ୍କର ସାଂସ୍କୃତିକ ବିକାଶ କିପରି ଭାବରେ ଅବ୍ୟାହତ ରହିବ ତାକୁ ଆଖି ଆଗରେ ରଖିପାରି ଆଦିବାସୀମାନଙ୍କର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି ସେ ସାମ୍ବିଧାନିକ ବ୍ୟବସ୍ଥାରେ ସେମାନେ କିପରି ଭାବରେ ଉପକୃତ ହେବେ ସେ ଦିଗରେ ମଧ୍ୟ ଆମେ ବିସ୍ତୃତ ଆମେ ଆଲୋଚନା କରିଛୁ ତାଙ୍କର ଯେଉଁ ଅଧିକାର ହୋଇଛି ଆଜି ଭୁରିଆ କମିଶନ ଯେଉଁ ରିପୋର୍ଟ ଦେଇଛି ସେଥିରେ ପେଶା କମିଟି ପେଶା ଆକ୍ଟ ଯାହା ତିଆରି ହୋଇଛି ସେ ଆକ୍ଟ ମାଧ୍ୟମରେ କିପରି ଭାବରେ ସେମାନେ ଉପକୃତ ହେବେ ଜଳ ଜମି ଜଙ୍ଗଲ ତାଙ୍କର ଯେଉଁ ଅଧିକାର ରହିଛି ସେ ଅଧିକାରକୁ ସେମାନେ ସାବ୍ୟସ୍ତ କରିପାରିବେ ଆଜି ଆଦିବାସୀମାନଙ୍କର ସାମାଜିକ ସୁଦୃଢ଼ ସାଂସ୍କୃତିକ ଏକତା ମାନେ ଶିକ୍ଷା ବିଷୟରେ ସେମାନେ କିପରି ଭାବରେ ଆଗଭର ହେବେ ସାଂସ୍କୃତିକ ଚିନ୍ତାଧାରାରେ ସେମାନେ କିପରି ଭାବରେ ଆଗଭର ହେବେ ସେ ବିଷୟ ନେଇକରି ଆମେ ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିଥିଲୁ ତେଣୁ ଏହା ଏକ କୌଣସି ରାଜନୈତିକ ସଂଗଠନ ନୁହେଁ ଆଦିବାସୀମାନେ ବିଭିନ୍ନ ସଂଗଠନ ମାଧ୍ୟମରେ ଜନସେବା କରୁଛନ୍ତି ବିଭିନ୍ନ ବ୍ୟକ୍ତି ବିଷୟରେ ରାଜନୈତିକ ଦଳରେ ମଧ୍ୟ ଅଛନ୍ତି କିଏ MLA ହୋଇଛନ୍ତି କିଏ ସାଂସଦ ହୋଇଛନ୍ତି କିଏ ଚେୟାରମ୍ୟାନ୍ ହୋଇଛନ୍ତି କିଏ ସରପଞ୍ଚ ହୋଇଛନ୍ତି କିଏ PSM ହୋଇଛନ୍ତି କିଏ ମେମ୍ବର ହୋଇଛନ୍ତି ସତ କିନ୍ତୁ ସାର୍ବଜନୀନ ଭାବରେ ଆମେ ଆଦିବାସୀମାନଙ୍କର ଯେଉଁ ହକ୍ ଏବଂ ଅଧିକାର ରହିଛି ସରକାରଙ୍କର ଯୋଜନା ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ ସେ ଯୋଜନାକୁ ଆମେ ଅନୁଧ୍ୟାନ କରିବା ତର୍ଜମା କରିବା ସଠିକ୍ ବ୍ୟକ୍ତି ବିଶେଷଙ୍କୁ ସେ ଯୋଜନା ତାଙ୍କ ପାଖରେ ପହଞ୍ଚିବା ନିଶ୍ଚିତ ଭାବରେ ଆମର ଏହା ହେଉଛି ଚିନ୍ତାର ବିଷୟ ଆଜି ସମନ୍ୱିତ ଆଦିବାସୀ ବିକାଶ ଯୋଜନା ଯେଉଁ ହେଉଛି ସେଥିରେ ମଧ୍ୟ ଆଦିବାସୀ ଭାଇ ଓ ଭଉଣୀମାନେ କିପରି ଭାବରେ ଉପକୃତ ହେବେ ତାଙ୍କର ଅର୍ଥନୀତି ବିକାଶ କିପରି ଭାବରେ ହେବ ତାଙ୍କର ଜୀବନ ଏବଂ ଜୀବିକା ସେମାନେ କିପରି ଭାବରେ ହରାଇ ପାରିବେନି ସେମାନେ କିପରି ଭାବରେ ଆହୁରି ଆଗକୁ ଯିବେ ସେ ବିଷୟରେ ମଧ୍ୟ ଆମେ ଚିନ୍ତା ପ୍ରକଟ କରିଛୁ ଏବଂ ଆଜି ସରକାରଙ୍କଠାରେ ଏହା ମଧ୍ୟ ଆମେ ଦାବି କରିବୁ ଯେ ଯେଉଁ ଆଦିବାସୀ ଭଉଣୀମାନେ ଉପେକ୍ଷିତ ହୋଇଛନ୍ତି ଯେଉଁ ଦଳିତ ବର୍ଗମାନେ ଉପେକ୍ଷିତ ହୋଇଛନ୍ତି ସେମାନଙ୍କୁ ସେ ବିଷୟରେ ଯୋଜନା ତାଙ୍କୁ ପାଖରେ ପହଞ୍ଚୁ ଏବଂ ଯେଉଁମାନେ ପ୍ରଶାସନ ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କ ସହିତ ଆଲୋଚନା କରି ସେ ବିଷୟରେ ଆମେ ସୂଚନା ଦେଇଛୁ।